ଅଲଗା ଲୋକ ମୁଁ ତୁ ମତେ ହାତୀ ଦେଖେଇବୁ ଛୁଟି କର ଏଇଟା हेलो इंस्पेक्टर ଏମଏଲଏ ସାର୍ ଆପଣ ନମସ୍କାର ଆସନ୍ତୁ ବସନ୍ତୁ ମୁଁ ଏଠିକି ବସିବାକୁ ଆସିନି ଅଫିସର ସମ୍ପଦ ଦାସ କୋର୍ଟ ଫରୱାର୍ଡ ହେଇନି କାହିଁକି କୋର୍ଟ ପଠେଇଦେଲେ କେସ୍ ଆମ ହାତରୁ ଖସିଯିବ ସାର୍ ସବୁ ଏଭିଡେନ୍ସ ଏକାଠି କରିବି ତାପରେ ଯାଇ କୋର୍ଟ ପଠେଇବି ମାନେ ସମ୍ପଦ ଦାସ ହତ୍ୟା କରିଛି ବୋଲି ଏ ଯାଏ ସ୍ୱୀକାର କରିନି ସାର୍ ହେଲେ ମୁଁ ଆପଣଙ୍କୁ ଯୋଉ ଭିଡିଓ ଦେଇଛି ସେଥିରେ ତ ସବୁ ପ୍ରମାଣ ଅଛି ସେ ଭିଡିଓଟି କୋର୍ଟ ଗ୍ରହଣ କରିବନି କାହିଁକି କାହିଁକି ନା ସେ ଭିଡିଓଟି ଏଡିଟ୍ ହୋଇଥାଇପାରେ What? ଆଉ ତା ଦେହ ସହିତ ସମ୍ପଦ ଦାସର ମୁଣ୍ଡଟା ବି ଯୋଡ଼ା ହେଇଥାଇପାରେ ଯଦି ସିଏ ନିଜ ମୁହଁରୁ ସତ ସ୍ୱୀକାର ନ କରେ କେସ୍‌ଟା ଦୁର୍ବଳ ହୋଇଯିବ ସାର୍ ସାକ୍ଷ୍ୟ ପ୍ରମାଣ ନ ମିଳିଲେ ସମ୍ପଦ ଦାସ ଆମ ହାତରୁ ଖସିଯିବ ଆପଣ ଇନ୍ସପେକ୍ଟର ମୋର ଲଗାମ ରେ କହୁଛି ନହେଲେ ତ ମୁହଁକୁ ମାରି ତାହା ଲାଗିଛି ଚାକିରି ଛାଡ଼ି ଘରେ ବସିବୁ ଯେତେ ଶୀଘ୍ର ପାରୁଛୁ ସେ ସମ୍ପଦ ଦାସକୁ ଜେଲ ପକା ଆଉ ଶୁଣ ତୁ ଭଲ ଭାବରେ ଜାଣିଛୁ ଅସଲ ହତ୍ୟାକାରୀ ସମ୍ପଦ ଦାସ ନୁହେଁ ଅସଲ ହତ୍ୟାକାରୀ ହଉଛି ସାର୍ କେବଳ ଆପଣ ଜାଣିଛନ୍ତି ଅସଲ ହତ୍ୟାକାରୀକୁ ମୁଁ ଚିହ୍ନିଛି ଇମାନଦାର ଅଫିସର ଡିକ୍ସନାରୀରେ ମୋ ନାଁ ବି ଅଛି ସେଥିପାଇଁ ସମସ୍ତେ ମୋତେ ରେସ୍ପେକ୍ଟ କରନ୍ତି ଯୋଉ ଯାଏ ସମସ୍ତଙ୍କ ନଜର ପହଞ୍ଚେ ମୁଁ ଦୁଇ ପାଦ ଆଗରେ ଛିଡ଼ା ହେଇଥାଏ ସାର୍ ମୋତେ ଚିହ୍ନିବା ଆଦମ କିନ୍ତୁ ମତେ ଦରକାର ସେ ସମ୍ପଦ ଦାସର ଜେଲ ଆଉ ଯଦି କାମରେ ହୁଅ ଫେଲ ତାହେଲେ ଜାଣିବ କେତେ ଭୟଙ୍କର ତମ ଏବେ ରହିଯା ବେଟା ରୋলটা করছি বেঙ্গুয়া বেঙ্গুয়া ডায়লগ দেখ সিনটা দেখ ରୋলটা বেঙ্গুয়া বড়িয়া আছে କଥାରେ ନୁହଁ ଟଙ୍କାରେ ବିଶ୍ୱାସ କରନ୍ତି ଟଙ୍କାରେ ଇନ୍ସପେକ୍ଟର ଏଇ ନିଅ 50,000 ଆଉ ଶୁଣ ଏ ସମ୍ପଦ ଦାସଟାକୁ ଯେମିତି ଫାଶୀ ହବା ଦରକାର ଆରି କରିବୁ 14 ବର୍ଷ ଜେଲ କରି ଏ ଶଳା ହାରାମିକି ଯେମିତି ମୃତ୍ୟୁଦଣ୍ଡ ମିଳିବା ଦରକାର myself Inspector Vikram Mahapatra ଏ ବିକ୍ରମର ପରାକ୍ରମ ଅତି ଉତ୍ତମ ଟଙ୍କା ଯୁଆଡ଼େ କାମ ବି ସିଆଡ଼େ ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍ ସମ୍ପଦ ଦାସର ଢୋଲ ମୁଁ ଫାଟେଇ সব হব এসব হব আজিকু 20 বর্ষ পরে এ রাজ্য শাসন মোর ଥିଲା ଆଉ ଏ ସାମ୍ରାଜ୍ୟରେ ମୋର ଥିଲା ଲୋକଙ୍କୁ ଭୋଟ କହିଲେ ଉଠୁଥିଲେ ବସ୍ କହିଲେ ବସୁଥିଲେ ଆମ ଦଳ ଫେରିଛି ସାମ୍ରାଜ୍ୟ ଫେରିବ ଯୋଉ ଶତ୍ରୁଘ୍ନ ଦାସ ପାଇଁ ଲୋକଙ୍କ ମନରୁ ଡର ଲିଭି ଯାଇଥିଲା ପୁଣି ସେଇ ଶତ୍ରୁଘ୍ନ ଦାସ ଠାରୁ ଡର ଆରମ୍ଭ ହେବ ପୁଣି ଚାଲିବ ଜମିଦାରୀ ଶାସନ ଏଇ ଲୋକମାନଙ୍କୁ ଉଠ କହିଲେ ଉଠିବେ ବସ୍ କହିଲେ ବସିବେ ମୁଁ ଆସୁଛି ଅଫିସର
যোদ্ধা গুণযুক্ত নিধি গুণরে গণেশ নিধিরে ভুলে নাহি বিধি ঠান্ডা ଥିଲେ বরফ গুলা ଆଉ ରାଗି ଗଲେ ନିଆଁ ପିଣ୍ଡୁଗୁଲା ଆପଣ ତ ଏତେ ବଡ଼ ଖାନଦାନୀ ଘର ଲୋକ ଆପଣଙ୍କ ପୁଅ ଏମିତି ପୁରୁଣା କାଳିଆ ନା କ'ଣ ଦେଇଛନ୍ତି ଗୁଣନିଧି ସେ ବି ବେହିଙ୍କ ଭଳିଆ ନାକୁ ସନ୍ଧିଚ୍ଛେଦ କରି ବୁଝଉଛି ଗୁଣଯୁକ୍ତ ନିଧି କରି ବୁଝଉଛି ଆପଣ ବାଞ୍ଛା ନିଧି ସେ ଗୁଣନିଧି ଆର ରହସ୍ୟଟା କ'ଣ ଚାହେ সেই আদা রাজবার সময় লোকের ভিতরে পুরাতন শব্দ ଯୋଉଠି ଲୋକମାନେ ମତେ ଗାଲିକିରେ ରହୁଥିଲେ ମୋ ମୁଣ୍ଡ ଉପରେ ଛତା ଧରିଥିବେ ଆଉ ମତେ ହାତ ବିଞ୍ଚଳରେ ବିଞ୍ଚୁଥିଲେ ତାମାନେ ଆପଣଙ୍କର ପୂର୍ବ ଜନ୍ମରେ ରାଜା ହେବାର ସ୍ୱପ୍ନ ଥିଲା ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ ହେବ ଏବେ ଆପଣ ଆସିପାରନ୍ତି ବନ୍ଧୁକଟା ସମସ୍ତେ ଧରନ୍ତି ସତ